ସାରା ଓଡ଼ିଶାର ଯେତେ ସାରା ସରକାରୀ ଚାକିରିଆ ଭାଇ ଭଉଣୀମାନେ ରହିଲେ, ସମସ୍ତଙ୍କୁ ନମସ୍କାର। ମୁଁ ଜଣେ ଗ୍ରୁପ୍ ସି କର୍ମଚାରୀ ଏବଂ ଏଇ ଯେଉଁ ବର୍ତ୍ତମାନ ଏଇଟ୍ ପେ କମିଶନକୁ ନେଇକି 2.1 ଫିଟମେଣ୍ଟ ଫ୍ୟାକ୍ଟର ଲାଗିବ, 10,000 ଟଙ୍କା ଆପଣଙ୍କର ବଢ଼ିଯିବ, ତା କେବେ ମିଳିବ ଏବଂ ଏଟାକୁ କିଏ କହିଛନ୍ତି, ଏଇଟା କ'ଣ ଫାଇନାଲ୍ କି? ଆପଣ ନ୍ୟୁଜ୍ ସାରା ଆପଣ ଦେଖି ସାରିଥିବେ ନିଶ୍ଚିତ। କେବଳ ଯେ ଓଡ଼ିଶାରେ ଚାଲିଛି ସେୟା ନୁହେଁ, ସାରା ଭାରତ ବର୍ଷରେ ଏହାକୁ ନେଇକି ଚର୍ଚ୍ଚା ଚାଲିଛି। ତେବେ ଯେହେତୁ ଜଣେ ସରକାରୀ ଚାକିରିଆ ଏବଂ ମୁଁ 2016ର ସେଭେନ୍ଥ ପେ କମିଶନ ମଧ୍ୟ ପାଇଥିଲି, ସିକ୍ସଥରୁ ସେଭେନ୍ଥ ପାଇଥିଲି, ତ ମୁଁ ଆପଣଙ୍କୁ ପୁରା ଫଣ୍ଡା କହିଦେଉଛି ଭାଇ, ଏ କଥା କିଏ କହିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ସେଭେନ୍ଥ ପେ କମିଶନ ହିସାବରେ ବେସିକ୍ ସାଲେରୀ ଯେଉଁଟାକି ଆମର ଗ୍ରୁପ୍ ଡି ଏମ୍ପ୍ଲୟିମାନଙ୍କର ମିନିମମ୍ ବେସିକ୍ ହେଲା 18,000 ଏବଂ ତାପରେ 19,900 ଅଛି ଏବଂ ଲେଭେଲ୍ ନେଇକି ଆମର 21,700 ଅଛି ଗ୍ରୁପ୍ ସି ବାଲାଙ୍କର। ତାପରେ ତାପରକୁ ଉପରକୁ ଉପରକୁ ଅଛି। ତ ସେଇ ହିସାବରେ ତାପରେ ଡିଏ ବର୍ତ୍ତମାନ 60% ଚାଲିଛି ଏବଂ ଡିଏ ପରେ ଆପଣଙ୍କର ଆଲାଉନ୍ସ ଏକ୍ସଟ୍ରା ଯେଉଁଟା ରହିଛି, ସେ ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ମିଳୁଛି। ମିଶିକି ଆପଣଙ୍କର ଟୋଟାଲ୍ ବେସ୍ ଗ୍ରୋସ୍ ସାଲେରୀ ଯାହା ବି ଥାଉ, କିନ୍ତୁ ଯେଉଁ ଆପଣଙ୍କର ଏଇଟ୍ ପେ କମିଶନ ଲାଗିବ, ସେଥିରେ ଆପଣମାନେ ସମସ୍ତେ ସବୁ ସରକାରୀ ଚାକିରିଆମାନେ ଜାଣିଛନ୍ତି, ଆମର ଡିଏ ଜିରୋ ହେଇଯିବ। ବର୍ଷକୁ ଦୁଇଟା ଦୁଇଟା ଡିଏ ଲାଗୁଥିଲା, ମିଶିକି ବର୍ତ୍ତମାନ ଯେଉଁ 60% ଡିଏ ଚାଲିଛି, ସେଟା ଜିରୋ ହେଇଯିବ ଏବଂ ଆମ ବେସିକ୍ରେ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ମାନେ ଗୋଟେ ଗୁଣା ଯିବ, ଯେଉଁଟାକି ଆମର ସାଲେରୀ ହେବ। ଯେମିତିକି 2016ରେ ଲାଗିଥିଲା କେତେ ନା 2.57। ଆମର ବେସିକ୍ ଯାହା ଥିଲା, ତାର 2.57 ଗୁଣିଦେଲେ ସରକାରୀ ଚାକିରିଆମାନଙ୍କର ଗ୍ରୁପ୍ ଡିରେ ଆପଣଙ୍କର କେତେ ହେଇଥିଲା ନା ସେଟା ହେଇଥିଲା 18,000 ମିନିମମ୍। ଆଉ ତା ସହିତ 19,900 ବାଲା ତାଙ୍କର ଯେଉଁଟାକି ହଁ, 19,900 ଏବଂ ମିନିମମ୍ 18,000, ତାପରେ 19,900 ଲେଭେଲ୍ ହେଇକି ତାପରେ 21,700, ଏଇ ହିସାବରେ ହେଇଥିଲା। ତ ସେଇଟା ବର୍ତ୍ତମାନ ଯେ 2.1 ଲାଗିବ, ତ ସେଇଟାକୁ କିଏ କହିଲେ ଯେ ଆପଣଙ୍କର ଲାଗିବ ବୋଲି ଏତେ ଚର୍ଚ୍ଚା ହେଉଛି? ସେଇଟାକୁ ମନଜିତ ସିଂ ପଟେଲ, ଯେଉଁଟାକି president all India NPS employee ଫେଡେରେସନରେ, ସିଏ ବର୍ତ୍ତମାନ ମତ ଦେଇଛନ୍ତି ଯେ 2.1 ଲାଗିପାରେ। ତାମାନେ ସିଏ ଯେ ଯେଉଁଟା କେଉଁଟା କହିଦେଲେ, ସେଇଟା ଯେ ଫାଇନାଲ୍ ହେବ ସେ ନୁହେଁ। ଏବଂ ତା ସହିତ ଯେଉଁ ଏଇଟ୍ ପେ କମିଶନ ଯେଉଁ ଟାଇମ୍ ନେଇଛି, ସିଏ ଟାଇମ୍ ନେଇଛି କେତେ ମାସର? 18 ମାସର ଟାଇମ୍ ନେଇଛି। ଏବଂ ସେ 18 ମାସର ଯେଉଁ ଟାଇମ୍ ନେଇଛି, 2025ର 2025 ଅକ୍ଟୋବରରୁ ଟାଇମ୍ ନେଇଛି, 2027 ମେରେ ସେ ଫାଇନାଲ୍ ଡିସିସନ୍ ଦେବ। ତେଣୁ ବର୍ତ୍ତମାନ 2.51, 2.1 ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତାକୁ ନେଇକି କେତେ କେତେ ଦରମା କାହାର ବଢ଼ିବ? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ 2.1ରେ ଆପଣଙ୍କର 18,000 ଯେଉଁଟା ଥିଲା, ବାପା ମୋତେ କାହିଁକି ପିଟୁଛ, ଆସ, 18,000 ଥିଲା ଯେଉଁଟା ସେଭେନ୍ଥ ପେରେ, ତାପରେ ଡିଏ ମିଶିକି 60%ରେ, ତ ସେଟା 28,800। ତାପରେ ଆଲାଉନ୍ସକୁ ଛାଡ଼ି ଦିଅନ୍ତୁ, ଯାହା ଯେଉଁ ଡିପାର୍ଟମେଣ୍ଟର ଯାହା ଆଲାଉନ୍ସ ସେଟା ମିଳିବ। 28,800 ଯଦି ଗୋଟେ ନୂଆ କର୍ମଚାରୀ ବର୍ତ୍ତମାନ ଜଏନ୍ କରୁଛି, ତାହେଲେ ତାକୁ କେତେ? 28,800 ମିଳୁଛି। ବାପା, ଏସବୁ କ'ଣ ମଜା କରୁଛୁ ମୋ ସହିତ? ହେଁ, ମ୍ୟାପ୍ ଦେଉଛି, ଖାଲି 2 ମିନିଟ୍ ପରେ ମ୍ୟାପ୍ ଦେଉଛି। ତ 28,800 ଗ୍ରୁପ୍ ଡି ଏମ୍ପ୍ଲୟିଟେ, ତ ସିଏ 2.1 ଫିଟମେଣ୍ଟ ଫ୍ୟାକ୍ଟର ଯଦି ଲାଗିବ, 37,800, ପାଖାପାଖି 38,000 ହେଇଯାଉଛି। ତାମାନେ ଦରମା ତାର କେତେ ବଢ଼ିଲା? 10,000। ସେମିତି 19,900 ବାଲା ଯେଉଁ ପିଲା ବର୍ତ୍ତମାନ ଗୋଟେ ଚାକିରି କଲେ, ତାର ବେସିକ୍ଟା ହେଉଛି 19,900, ତାପରେ 60% ଡିଏ ମିଶିକି ତାକୁ 41,790 ମିଳୁଥିଲା, ତାପରେ ଆଲାଉନ୍ସ ଅଲଗା ଅଛି। ସରି, ଆମର 31,840 ମିଳୁଥିଲା, ତାପରେ ଆଲାଉନ୍ସ ଅଛି, ତାକୁ ମିଳିବ 41,790। ସେମିତି ଗ୍ରୁପ୍ ସିର ଲେଭେଲ୍ ଥ୍ରୀରେ ଆମର 21,700 ଯେଉଁମାନଙ୍କର ବେସିକ୍, ତାପରେ ତାକୁ ଡିଏ ମିଳୁଥିଲା 60%। ଏବେ ଯଦି ଜଣେ କୌଣସି ପିଲା ଜଏନ୍ କରୁଛି, ତାହେଲେ 34,720, ତ ତାକୁ ମିଳିବ କେତେ? 45,000। ମାନେ ସମସ୍ତଙ୍କର ପାଖାପାଖି 10,000। ଏମିତିକି ମୋର ମୁଁ କହିଦେଉଛି, ବର୍ତ୍ତମାନ ମୁଁ ଗ୍ରୁପ୍ ସିରେ ଅଛି ଏବଂ ସେଥିରେ ମୋତେ ଯେଉଁଟା ମିଳୁଛି, କେତେ ଟଙ୍କା ମିଳୁଛି? 27,600 ବେସିକ୍ ଏବଂ 27,600 ବେସିକ୍ ପରେ ଡିଏ 60%, ତାକୁ ମିଶାଇକି ଆଲାଉନ୍ସ ମିଶାଇ ଦେଲେ 46 ପାଖାପାଖି। ତାପରେ ଆପଣଙ୍କର 10,000 ବଢ଼ିଯିବ ଏବଂ ସେଟା 56,000 ହେଇଯିବ। ସେଇ ହିସାବରେ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି, ଗ୍ରୁପ୍ ଏ, ଏ ଯେତେ ସବୁ ଅଛନ୍ତି, ସମସ୍ତଙ୍କର ସେଇ ହିସାବରେ ସାଲାରୀ ମାନେ ହେବ ବୋଲି ଯେଉଁଟାକି ମନଜିତ ସିଂ ପଟେଲଙ୍କର କଥାକୁ ନେଇକି ସାରା ଭାରତ ବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ପ୍ରକୃତରେ ସେଇଆ ହେବ କି ନାହିଁ, ବର୍ତ୍ତମାନ ଏଇ 7ରୁ 8 ଅକ୍ଟୋବରରେ ଯେଉଁଟାକି ଷ୍ଟକ୍ ହୋଲ୍ଡରମାନଙ୍କ ସହିତ ବାଙ୍ଗାଲୋରରେ ମିଟିଂ ଅଛି, ଯେଉଁଟା ଆମର ଏଇଟ୍ ପେ କମିଶନର ଯେଉଁମାନେ ଅଛନ୍ତି ମେମ୍ବର, ତାଙ୍କର ମିଟିଂ ଅଛି ସେଠି। ସେଇ ହିସାବରେ ସେ ସାରା ଭାରତ ବର୍ଷରେ ମତାମତ ନେଇକି ଏ ଜିନିଷଟାକୁ କ୍ଲିଅର କରେଇବେ। ଓକେ, ଆଦେ ମୋବାଇଲ ନିଅ, ମୋବାଇଲ ନିଅ। ଏବେ ହେଲା, ଚାଲ। ତ ଫାଇନାଲି ଆମେ କ'ଣ ଜାଣିଲେ ଯେ ଆମର ଯାହା ଚାଲିଛି, ତ ତାର ଫିଟମେଣ୍ଟ ଫ୍ୟାକ୍ଟର, ମାନେ ଫିଟମେଣ୍ଟ ଫ୍ୟାକ୍ଟର ହେଲା ଯେ ସେ ଗୋଟେ ନମ୍ବର, ଯେଉଁ ଗୁଣାଟା ଆମର ବେସିକ୍ରେ, ସେଇ ନମ୍ବରଟା ଗୁଣିଦେଲେ ଆମକୁ ଯେତିକି ମିଳିବ, କାରଣ ଡିଏ ଜିରୋ ହେଇଯିବ ନା, ଯେତିକି ମିଳିବ ସେଇଟା ହିଁ ଆମର ଦରମା। ସମସ୍ତଙ୍କ ପ୍ରାୟତଃ 10,000 ହିସାବରେ ବଢ଼ିପାରେ। ଆମର ଗ୍ରୁପ୍ ସି, ଗ୍ରୁପ୍ ଡି ହେଲା, ଯେତିକି ଯେତିକି ଅଛନ୍ତି, 10,000 ପାଖାପାଖି ବଢ଼ୁଛି। ଏଇଟା ହେଉଛି ପ୍ରକୃତ କଥା। ଏବଂ ଯେଉଁ ଆମର ମନଜିତ ସିଂ ପଟେଲ କହିଲେ, ସେ ଗୋଟେ କହିଲେ, ଯେହେତୁ ଅଲ୍ ଇଣ୍ଡିଆ ଏନ୍ପିଏସ୍ର ଯେଉଁଟାକି ଆମର ସେଥିରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ କଥାଟାକୁ ନେଇକି ସାରା ଭାରତବର୍ଷ ଚର୍ଚ୍ଚା ଚାଲିଛି। ପ୍ରକୃତ କଥା ହେଲା ଏଇଆ। ଏବଂ ଆମ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ବି ଚଲେଇଛନ୍ତି ଏବଂ ଯେତେ ସବୁ ଆମର ଯେଉଁମାନେ ରହିଲେ ପବ୍ଲିକ୍, ସେମାନେ ଦେଖିକି ବି ପାଖାପାଖା ଯେ ହଁ, ଏ ସରକାରୀ ଚାକିରିଆଙ୍କର ଦରମା ବଢ଼ିବ। ପ୍ରକୃତରେ ସରକାରୀ ଚାକିରିଆଟେ ଭାଇ ସବୁ ଜାଣିଛି। ଯେଉଁମାନେ ନୂଆ ଚାକିରି ଏବେ କରୁଛନ୍ତି, ହୁଏତ ସେମାନେ, ମୁଁ ଯେତେବେଳେ ସେମିତି ହେଉଥିଲି ଯେ 2016ରେ ଏତେ ଟଙ୍କା ବଢ଼ିଯିବ, ସେତେ ଟଙ୍କା ବଢ଼ିଯିବ, ଘରେ ତ କହିଲେ ଲକ୍ଷ ଲକ୍ଷ ଟଙ୍କା ବଢ଼ିଯିବ। ସେମିତି କିଛି ନାହିଁ। 19,000 ଟଙ୍କା ମିଳୁଥିଲା ଯେତେବେଳେ ଆମକୁ ମିଳିଲା। ଆମେ 2017ରେ ଆମେ ଯେଉଁ ପାଇଲୁ, ସେତେବେଳକୁ ଆମେ 19,000 ପାଉଥିଲୁ, ମାତ୍ର 4,000 ଖଣ୍ଡେ ବଢ଼ିଥିଲା, 23,000। ପ୍ରକୃତ କଥା ହେଲା, ତାକୁ ନେଇକି ଏଇଟ୍ ପେ କମିଶନକୁ ନେଇକି ସବୁ ଜିନିଷ ତ ବଢ଼ି ସାରିଲାଣି। ଆଉ ଗୋଟେ ସବୁ ଭାଇ ଭଉଣୀମାନେ ଜାଣିଛନ୍ତି ଏବଂ ଆପଣଙ୍କର ବେସିକ୍ ପେ ଯେତିକି ଅଛି, ଏଚ୍ ଆର୍ ଏମ୍ ଏସ୍ ସାଇଟ୍ରୁ ଆପଣ ଡାଉନଲୋଡ଼୍ କରିକି ଦେଖିବେ, ଆପଣଙ୍କର ବେସିକ୍ ପେ ଯେତିକି ଅଛି ସେତିକିରେ 2.1 ଗୁଣି ଦେବେ। ଯେତିକି ହେଲା ଭାଇ ସେତିକି, ତା ସହିତ ଆପଣଙ୍କୁ ଯାହା ଏକ୍ସଟ୍ରା ମିଳୁଛି ଆଲାଉନ୍ସ, କାରଣ ଡିଏଟା ଆପଣଙ୍କ ଜିରୋ ହେଇଯିବ। କେବେ ମିଳିବ ଏଟା? 2027 ଜୁଲାଇ ଅଗଷ୍ଟ ବେଳକୁ ଆପଣଙ୍କୁ ମିଳିବ। ଯଦି 2027 ଜୁଲାଇ ଅଗଷ୍ଟ ବେଳକୁ ଆପଣଙ୍କୁ ମିଳିବ, ତାହେଲେ ସେତେବେଳେ ସମୟରେ ଯେଉଁ ଆମର ଡିଏ ଥିବ, ସେଇ ସମୟରେ ଜିରୋ ହେଲା ପରେ ସେତେବେଳେ ଆମର ଯେତିକି ବେସିକ୍ ଥିବ, ସେଇ ବେସିକ୍ରେ ହିଁ ଲାଗିବ। ବର୍ତ୍ତମାନ ମୋର କରନ୍ତୁ, ମୋର 27,600, ତାପରେ ଜାନୁଆରୀ ହେଲେ ପୁଣି ଆମର ଇନକ୍ରିମେଣ୍ଟ ହେଇଯିବ। ତ ସେଇ ହିସାବରେ ମୋତେ 2027 ଜୁନ୍ ବେଳକୁ ମୋର ଯେତିକି ଥିବ ବେସିକ୍, ମୋ ସେଇ ବେସିକ୍ ହିସାବରେ ମିଳିବ। ଏବଂ 2026 ଜାନୁଆରୀ ପାଖରୁ ଆମକୁ ଏରିୟର ହିସାବରେ ଦେବ ଏବଂ 2026 ବେଳକୁ ଆମର ଯେତିକି ଥିବ ଡିଏ, ବେସିକ୍ ଫେସିକ୍, ସେଇ ହିସାବରେ ଆମକୁ ସେଟା କମ୍ପ୍ଲିଟଲି ମିଳିଚାଲିବ। ତେଣୁ ଫାଇନାଲି ଆମେ କ'ଣ ଜାଣିଲେ ନା, ଫାଇନାଲି ଆମେ ଜାଣିଲେ ଯେଉଁ ଏଇଟ୍ ପେ କମିଶନ ରହିଛି, ସେ ଏଇଟ୍ ପେ କମିଶନ ଅନୁସାରେ ଆମକୁ ସାଲେରୀଟା ମିଳିଲା ବେଳକୁ 2027 ଜୁନ୍ ହେଇଯିବ। କାରଣ 2016ରେ ଯେଉଁ ଆମର ସେଭେନ୍ଥ ପେ କମିଶନ ଲାଗିଥିଲା, ସେଟା ଆମକୁ କେବେ ମିଳିଲା ନା 2017 ଜୁଲାଇ ଅଗଷ୍ଟ ଆଡ଼େ ମିଳିଲା ଏବଂ ଏରିୟର ମଧ୍ୟ, 2016ର ଏରିୟର ମଧ୍ୟ ଆମକୁ ମିଳିଲା। ତ ସେଇ ହିସାବରେ ସାରା ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ରହିଲେ ସରକାରୀ ଚାକିରିଆ, ଆପଣ ଯଦି ନିଜେ ବି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଚାଟ୍ ଜିପିଟି ପଚାରି ଦିଅନ୍ତୁ ଯେ ଏଇଟ୍ ପେ କମିଶନର ଲାଟେଷ୍ଟ ଅପଡ଼େଟ୍ କ'ଣ ଅଛି। ସେ ଆପଣଙ୍କୁ କହିଦେବ, କାରଣ ଏଇଟ୍ ପେ କମିଶନର ତାର ୱେବସାଇଟ୍ରେ ମଧ୍ୟ ସବୁ ଅପ୍ ଟୁ ଡେଟ୍ ରହୁଛି। ଏବଂ ବର୍ତ୍ତମାନ 2.1କୁ ନେଇକି ଏତେ ଚର୍ଚ୍ଚା ହେଲା ଏଥି କାରଣରୁ, ମନଜିତ ସିଂ ପଟେଲଙ୍କ ପାଇଁ, ସେ ଯେହେତୁ ଅଲ୍ ଇଣ୍ଡିଆ ଏନ୍ପିଏସ୍ରେ ପ୍ରେସିଡେଣ୍ଟ ଅଛନ୍ତି ସେଥିପାଇଁ। ତେଣୁ ଆପଣମାନେ ଜାଣିପାରିଲେ, 2027 ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଆଉ ଏଇଟ୍ ପେ କମିଶନରେ ଯିଏ ପଚାରୁଛନ୍ତି, ଯେଉଁ ପବ୍ଲିକ୍ ମାନେ ବି ଆପଣମାନଙ୍କୁ ପଚାରୁଛନ୍ତି, ତ ସେମାନେ ବି ଜାଣିବା ଦରକାର। ସରକାରୀ ଚାକିରିଆଟେ ପ୍ରକୃତରେ ସେସବୁ ଜିନିଷ ଜାଣିଛି। ଆଉ ଗୋଟେ ଜିନିଷ ହେଲା ଯେ ବର୍ତ୍ତମାନ ଯିଏ ଯେତେ ବର୍ଷ ଚାକିରି ହେଇଥାଉ ନା କାହିଁକି, ଆପଣଙ୍କର ଯେତେ ଟଙ୍କା ଆପଣ ପାଉଥାନ୍ତୁ ନା କାହିଁକି, ଆପଣ ସାଲେରୀ ସ୍ଲିପ୍ରେ ଯେଉଁ ବେସିକ୍ ସାଲେରୀ ରହିଛି, ସେ ବେସିକ୍ ସାଲେରୀଟାକୁ ଗୁଣିଦେଲେ ବାହାରି ପଡ଼ିଲା। ଆଉ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ଲଗେଇବ? ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଗଲା, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଲଗେଇବ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ପୂର୍ବଥର ସେୟା ଲଗେଇଥିଲା। କିନ୍ତୁ ତା ପାଖରେ ପାୱାର ଅଛି, ସିଏ ମଧ୍ୟ ଆପଣମାନଙ୍କ ପାଇଁ ତା ଇଚ୍ଛାରେ ଲଗେଇ ପାରେ। କିନ୍ତୁ ଏଟା ଯେ ୱେଷ୍ଟବେଙ୍ଗଲ ସେୟା ନୁହେଁ। ୱେଷ୍ଟବେଙ୍ଗଲରେ ସେଭେନ୍ଥ ପେ କମିଶନ ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଆମେ ତ ଏଠି ସେଭେନ୍ଥ ପେ କମିଶନ ବି ପାଇଥିଲେ। ଯେବେ ଲଗେଇଲା ସରକାର ତାର, ସିଏ ତାର 6 ମାସ ଖଣ୍ଡେ ପରେ ମଧ୍ୟ ଆମେ ପାଇଲେ। କିନ୍ତୁ ଯାହା ବି ହଉ, 2027ରେ ହିଁ, ସରି, 2017ରେ ଆମେ ଜୁନ୍ ଜୁଲାଇ ଗୋଟେ ପାଇଥିଲୁ। ଏଟା ସେଇ ମାନେ ମୋତେ ଲାଗୁଛି ସମାନ ସମାନ ହିସାବ। ସେ ସେଠି ଡିକ୍ଲାର କଲା ମାତ୍ରେ ଇଏ ତାପରେ ଏଠି ଡିକ୍ଲାର କରିକି ଦେଇଦେବ ଏବଂ ସମାନ ହିଁ ଦେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିମାନଙ୍କୁ ସମସ୍ତଙ୍କୁ ସମାନ ହିଁ ଦେବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମ ଓଡ଼ିଶା ପିଲା ଯେଉଁମାନେ ରହିଲେ ସମସ୍ତେ, ଆପଣଙ୍କର ବେସିକ୍ ଯେତିକି ଅଛି, ତ ସେଇଥିରେ ଆପଣ 2.1ଟାକୁ ଗୁଣିକି ଦେଖନ୍ତୁ। କଥା ଉଠୁଛି 2.1ରୁ 2.57 ଯେଉଁ ୟା ପୂର୍ବ ଥର ଦେଇଥିଲା, ସେତିକି ବାଟ ପର୍ଯ୍ୟନ୍ତ ହିଁ ଯିବ। ତେଣୁ ତା ଉପରକୁ ଯିବନି। ଆମର ଅଲ୍ ଇଣ୍ଡିଆ ଯେଉଁ କର୍ମଚାରୀ ସଂଘ ରହିଲା, ସିଏ ଲେଖିକି ଦେଇଛି ଯେ ଆପଣଙ୍କର କ'ଣ ନା, ସିଏ ଲେଖିକି ଦେଇଛି ଯେ ଆପଣମାନଙ୍କୁ 3.1 ଫିଟମେଣ୍ଟ ଫ୍ୟାକ୍ଟର ଦିଆଯାଉ। କିନ୍ତୁ ପ୍ରକୃତରେ 3.1 ଫିଟମେଣ୍ଟ ଫ୍ୟାକ୍ଟର ସେ ଲାଗିବ ନାହିଁ। ଆଉ ଗୋଟେ ଫାଇନାଲ୍ କଥା ହେଲା ଏଇଆ, ୟୁନିଟ୍। ୟୁନିଟ୍ଟା କ'ଣ ନା, ୟୁନିଟ୍ଟା ହେଉଛି ଯେ ଆମର ଯେଉଁ 18,000, ମିନିମମ୍ ସାଲାରୀ 18,000 ହେଲା, ସେଟା 3 ୟୁନିଟ୍ରେ ଦେଇଥିଲା। 3 ୟୁନିଟ୍ କ'ଣ ନା, ଜଣେ ସରକାରୀ ଚାକିରିଆ, ତାଙ୍କର ମିସେସ୍, ଓକେ, ସ୍ପାଉସ୍ ଯିଏ ବା ଯିଏ ସ୍ପାଉସ୍, ମାନେ ଯିଏ ଝିଅ ହେଇଥିବ ତାଙ୍କ ହଜବେଣ୍ଡ ଏବଂ ଯିଏ ପୁଅ ହେଇଥିବ ତାଙ୍କ ମିସେସ୍ ଏବଂ ତାଙ୍କର ଗୋଟେ ଛୁଆ, ତାକୁ ନେଇକି 3 ୟୁନିଟ୍। 3 ୟୁନିଟ୍ ପାଇଁ ସେମାନେ 6000 ହିସାବରେ 18,000 ସର୍ବନିମ୍ନ ହେଇଥିଲା, ଯେଉଁଟା ଗୋଟେ ଗ୍ରୁପ୍ ଡିରେ। ତାପରେ ତା ଉପର ଉପରକୁ ଅନୁସାରେ ତ 19,900, 21,700, ସେଇଟା ଲେଭେଲ୍ ଅନୁସାରେ ହେଇଥିଲା। ତ ବର୍ତ୍ତମାନ ସେଇଟାକୁ 5 ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି। 5 ୟୁନିଟ୍ ମାନେ ବାପା ଆଉ ମାଆଙ୍କୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ତ ବାପା ଆଉ ମାଆଙ୍କୁ ଯଦି 5 ୟୁନିଟ୍ରେ ଆଡ଼୍ କରିବେ, ତାହେଲେ ତ ସେଇଟା କେତେ? 18,000ଟା ବର୍ତ୍ତମାନ 38,000 ମିନିମମ୍ ହେଇଯିବ। 38,000 ହେଇଗଲେ, ଧର ମନେ କରନ୍ତୁ, ହଁ, 38,000 ହେଲା କି ଆପଣଙ୍କର ମନେ କରନ୍ତୁ 36,000 ହେଲା, ତ ସେଥିରେ 5 ୟୁନିଟ୍ ଲାଗିଲାଣି। ଓକେ, ତ ସେଇ କେତେ ଆଉ ହଜାର ଖଣ୍ଡ ଟଙ୍କା ବଢ଼ିଲା ରକମର ଗୋଟେ ୟୁନିଟ୍। ଗୋଟେ ୟୁନିଟ୍ଟା କ'ଣ ହିସାବ ଆପଣ ଦେଖନ୍ତୁ। ଫାଷ୍ଟ ଯେତେବେଳେ ମୁଁ ଚାକିରି କଲି 2016ରେ, ସେତେବେଳେ କିଏ ଥିଲେ ମୋ ପାଖରେ? କେହି ନଥିଲେ। ମୋ ବାପା, ମା, ଭାଇ, ଭଉଣୀ ଏମାନେ ଥିଲେ ବା ସେ ଘରେ ଥିଲେ। ମୁଁ ଏଠି ଖାଲି ଚଳୁଥିଲି, ତାଙ୍କୁ ପଠାଉଥିଲି, ସେ ତାଙ୍କର ବି ଇନକମ୍ ଥିଲା, ଯାହା ବି ଚାଲିଥିଲା ତା ଭିତରେ। ତା ପରବର୍ତ୍ତୀ ସମୟରେ ସେ ଯେଉଁ 12,000ଟା ବର୍ତ୍ତମାନ ମୋତେ ମନେ କରନ୍ତୁ 48,000 ହେଲାଣି। ମୋର ଚାରିଗୁଣା ବଢ଼ି ସାରିଲାଣି। କିନ୍ତୁ ଚାରିଗୁଣା ବଢ଼ିଲେ ମଧ୍ୟ ଆପଣମାନେ ଜାଣିବା ଦରକାର, ମୁଁ ଏକା ଥିଲି ମୋ। ତାପରେ ମୁଁ ମ୍ୟାରେଜ୍ କରିଛି, ମୋ ସ୍ତ୍ରୀ, ତାପରେ ମୋର ଦୁଇଟା ଛୁଆ ହେଲେଣି। ତାପରେ ସେଇ ଯେଉଁ ବାପା, ମା, ଘର, ସେ ସବୁ ଯାହା ଥିଲେ ସେଇଆ। ତାପରେ ମୋ ପାଖରେ 4 ୟୁନିଟ୍ ତ ବଢ଼ି ସାରି, 3 ୟୁନିଟ୍ ତ ଆସି ସାରିଲାଣି, ବଢ଼ି ସାରିଲାଣି। ତ ସେଥିପାଇଁ ମୋ ଚାରି ଜଣଙ୍କରେ ତ ଆପଣ ଭାବୁଛନ୍ତି କେତେ ଟଙ୍କା? ମୁଁ ସେତେବେଳେ ଏକିଟିଆ ନୂଆ ଚାକିରି କଲି। ହଁ, ପହଞ୍ଚିଲେ ଆଉ ଅଳ୍ପ ବାଟ ଅଛି। ଏକିଟିଆ ଯେଉଁ ଚାକିରି କରିଥିଲି, କେତେ ଟଙ୍କା ପାଉଥିଲି? 12,000 ଷ୍ଟାର୍ଟିଂ ପାଉଥିଲି ଗ୍ରୁପ୍ ସିରେ। ତ ବର୍ତ୍ତମାନ କେତେ ପାଉଛି? 48,000 ପାଉଛି। କେତେ ଗୁଣା? ଚାରି ଗୁଣା। ତ ଚାରି ଗୁଣା ହେଲେ ଭାଇ, ମୁଁ ଏକିଟିଆ 12,000 ପାଉଥିଲି, ଚାରି ଜଣଙ୍କର 12,000 ମାନେ 48,000 ପାଉଛି। ତ ସେଇଟା କ'ଣ ସେଇ 12,000 ସହିତ ସମାନ ହେଲାନି କିରେ? ସମୟ ଅନୁସାରେ ସମସ୍ତଙ୍କର ସବୁ ଜିନିଷ ବଢ଼ୁଛି। ବୁଝିବା ସବୁ ଜିନିଷର ସମସ୍ତଙ୍କର ଭୁଲ ରହୁଛି, ଏତେ ଟଙ୍କା ବଢ଼ିଗଲା। ତେଣୁ ସରକାରୀ ଚାକିରି ଯଦି ଆପଣମାନେ କରିଛନ୍ତି, ହ୍ୟାଣ୍ଡ ଟୁ ମାଉଥ୍ ଯେଉଁଟା କୁହାଯାଏ, ସେଇଟା ହିଁ ଠିକ୍। ଆଉ ଦ୍ୱିତୀୟ କଥା ହେଲା, ସେବା ଯୋଗାଇବା ପାଇଁ ଆସିଛନ୍ତି। ଆମେ ତ ଏଠି କୌଣସି ଧନୀ ହେବା ପାଇଁ ଆସିନାହାନ୍ତି। ସରକାରୀ ଚାକିରି କରିକି କେହି ତ ଧନୀ ହେଇନାହାନ୍ତି। ଆଉ ଲାଷ୍ଟରେ ଏତିକି କହିବା ପାଇଁ ଚାହିଁବି, ଯେଉଁମାନେ ପବ୍ଲିକ୍ ଦେଖୁଛନ୍ତି, ଏଇ ଏଇଟ୍ ପେ କମିଶନ ନାଁରେ ସବୁ ଜିନିଷ ବଢ଼ିଯିବ। ସେଥିରେ ସରକାର ଚାକିରିଆ ବି ଉପକୃତ ଯେତିକି ମାତ୍ରାରେ ହେଉଛନ୍ତି, ତା ସହିତ ତା ୱାକରେ ମଧ୍ୟ ଯେତିକି ବଢ଼ୁଛି ସବୁ ଜିନିଷ, ସେଥିରେ ସାଧାରଣ ପବ୍ଲିକ୍ ମଧ୍ୟ ହ୍ୟାମ୍ପର ହେବେ। ରହୁଛି, ଧନ୍ୟବାଦ।